ଶଳା ବାରିକ ଯେ କିସ ଚୁଟି କାଟିଲା। ମୁଁ କହୁଛୁ କଇଁଚିର କାଟ ନା ମେସିନ୍ର କାଟିବି ବଢ଼ିଆ ହବ। ଶଳା ପୁରା ରାମ୍ପି ଦେଇଛି। ଚୁଟି ଯଦି ନ ବାହାରିଛି ଭଲସେ ତା ଘରେ ଯାଇକି ତା ଚୁଟିଟାକୁ ଦିଫାଳ କରିଦେମି। ହିନସ୍ତିଆ ବାରିକ। ଭାଇ ଝାଣ୍ଡୁ ଆଇ ତ ବେ। ବେ ରହ ମୁଁ ଟିକେ ବ୍ୟସ୍ତ ଅଛି। ବେ ଆଇ ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି ଆଇ ଟିକେ। ବେ ରହ ମୁଁ ଯିମି, ମୁଁ ପଛରେ ଯିମି, ରହ ମୁଁ ବ୍ୟସ୍ତ ଅଛି ଟିକେ। ବେ ଇମ୍ପୋର୍ଟାଣ୍ଟ କଥା ଅଛି ଟିକେ ଶୁଣ। ହଉ ରହ ଯାଉଛୁ ଆଇ ଆ ଭିତରକୁ ଆଇ ଟିକେ ବହୁତ ଗରମ ଲାଗୁଛି। ଚା ଭିତରୁ ଚା କହ। ଭାଇ ଝାଣ୍ଡୁ କାଲି ସେ ଲକ୍ଷ୍ମଣ ଘରର ବାହାଘରକୁ ଯାଇଥିଲୁ। ହଁ ଯାଇଥିଲି। ଆଉ ସେଠି ତାଙ୍କର ମଟନ୍ ଖାଇଲୁ। ତାଙ୍କର ମଟନ୍ ହେଇଥିଲା କି? ମତେ ତ ଖାଲି ଛତୁକା ଦେଲେ। ଭାଇ ମିଛୁଆ, ତୁ ତ କାଲି ତାଙ୍କ ଘର ମଟନ୍ ଗା ଖପା ଖପ ଖାଇ ଚାଲୁଛୁ। ଦେଖ କହୁଛୁ କିସ ନା ଖାଲି ଛତୁ ଦେଲେ। ସା ମିଛ କହିବା ତ ତୋ ପାଖରୁ ସବୁ ଶିଖିବେ। ଓହୋ ସେଟା ମଟନ୍ କାକି ମତେ ଛତୁରକ ନାଗିଲା ଆଉ। ସେ ହିନସ୍ତିଆ କଥାକା କହିବୁ। ତୋତେ ଚିକେନ୍ ଗା ପନିରର କ'ଣ ନାଗୁଛୁ, ମଟନ୍ ଗା ଛତୁର କ'ଣ ନାଗୁଛୁ ହିନସ୍ତିଆ। ହଉ ସେ ଛାଡ଼, ତୁ କିସ କଥା କହ। ହଉ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ତୁ କହ, ମୁଁ ଯାଉଛୁ ନହେଲେ। ବା ରହ ବ୍ୟସ୍ତ ହନି କହୁଛୁ ରହ କହୁଛୁ। ଭାଇ ଲୁଙ୍ଗଡ଼ା ଏଠି କିସ କରୁଛୁ ଭାଇ? ଏଠି କାହିଁ ଭାଇ ଯାଉଛି କାକା ରୁହ। କି ହେଲା ଗୋ କାକା? ଭାଇ ସେଠି ବାଲ୍ଟିର ହାତ ପୁରେଇକି କିସ କରୁଥିଲୁ? ମାଛ ଧରୁଥିନି ପରା। ମାଛ ଧରୁଥିଲୁ? ଗୋଟେ କାମ କରୁନୁ ବେ, ସେ ବାଲ୍ଟି ଭିତରେ ପଶିଯା, ଦେଖିକି ବାଛିକି ଯେ ମାଛଟା ଭଲ ଲାଗିବ ସେଇଟା ଆଣିବ ଆଉ କିସ। ହେ ମୋ ମୁଣ୍ଡକୁ ତ ସେରକ ବୁଦ୍ଧି ଆସିଲାନି। ହଉ ମୁଁ ସେଇ ରକ ଧରୁଛୁ। ଯା ବଢ଼ିଆ। ହଉ ଝାଣ୍ଡୁ ଶୁଣ, ମୁଁ ଗୋଟେ ଲୋକ ସାଙ୍ଗରେ କଥା ହେଇଛି ହେଲା। ସେ କହୁଛୁ ଯଦି 9 କାଟିଦେମି ତାଙ୍କର, ସେ ମୋତେ 300 ଟଙ୍କା ଦେବ, ବୁଝିଲୁ। ଆଉ ତୁ ଯଦି ଟିକେ ମୋତେ ହେଲ୍ପ କରିବୁ ତତେ ମୁଁ 100 ଟଙ୍କା ଦେମି ଆଉ କିସ। 100 ଟଙ୍କା? ତ ଘର କେହି କରିଥିଲା ନା 100 ଟଙ୍କା? ମୁଁ 100 ଟଙ୍କାର 1 ଟଙ୍କା ବି ବଢ଼େଇବିନି। ତୁ ଆସିବୁ ଟିକେ ମୋତେ ଟିକେ ହେଲ୍ପ କରିବୁ, ବୁଝିଲୁ। ମୁଁ ଦେମି 100 ଟଙ୍କା ଦେମି ସବୁ। 100 ଟଙ୍କା ହବନି ମୋର। 100 ଟଙ୍କାରୁ ବଢ଼ା, ମୋର ପଢ଼ା ଅଛି, କେତେ କାମ ଅଛି। ମୁଁ ତ 100 ଟଙ୍କା ନାକି ମୁଁ ଆସିପାରିବିନି। ଏ ମା, ମୋ ପୁଅର ସେଠି କ'ଣ ହେଲାଇଁ? ଏ ବୁଟି ଜାନି ଦେଖିବୁ, ସେ ଭିତରେ ବାଲ୍ଟି ଭିତରେ ପଶିଗଲାଇଁ ପୁରା, ବାହାରି ବି ପାରୁନି। ଆରେ ଭାଉଜ ରୁହ ଟିକେ, ମୁଁ ଟିକେ କାମ କଥା ସାରେ ତାପରେ ଯାଉଛୁ। ମୁଁ ଟିକେ କଥା ହେଇସାରେ, ରୁହ ମୁଁ ଯାଉଛି। ତୁ କିସ କହୁଛୁ କହ? 100ରୁ ଅଧିକା ନେବୁ? ହଉ ଛାଡ଼, ମୁଁ ତୋତେ 150 ଟଙ୍କା ଦେମି। ତୋର 150, ମୋର 150। ଆସିବୁ ଟିକେ କାଟିଦେଇ ଯିବା ଆଉ। ନା 150 ବି ହବନି ନା। ଏ ବୁଟି, ସେ ଅଣନିଶ୍ୱାସୀ ହେଇଗଲାଣି। ଯା ଟିକେ କାଢ଼ିଦବୁରେ, ସେ ବାହାରି ପାରୁନି। ଆରେ ରୁହ ଭାଉଜ ଟିକେ ଇମ୍ପୋର୍ଟାଣ୍ଟ କଥା ଚାଲିଛି, ତୁମେ ଡିଷ୍ଟର୍ବ କରନି। ହଁ ତାକୁ ଟିକେ କ୍ଷୀର ହର୍ଲିକ୍ସ ଦେଇଦିଅ, ସେ ପିଇଦେବ, ତାପରେ ମୁଁ ଯିମି ତାକୁ କାଢ଼ିଦେମି, କିଛି ହବନି। 200 ଟଙ୍କାର ନେ, ମୋର 100 ଟଙ୍କା। ଆସିବୁ ଟିକେ କାଟି ଦେଇକି ଯିବୁ, ସେ କହିଛି ପୁରା ଭଲସେ ଚାଞ୍ଚିତେ। 200 ହବ, 200ର ମୁଁ କରିଦେବି। ତୁ ବି କରିବୁ, ମୁଁ ବି କରିବି। ତୋର 100, ମୋର 200, ମୁଁ ଟିକେ ବେଶକା କରିବି, କିନ୍ତୁ 200 ନେବି। 200 ହଉ ଆସିବୁ ଟିକେ ହେଲା। ହଉ ମୁଁ କରିଦେବି। ଆଇ ସେ କିଏ ଲୁଙ୍ଗରା ଫୁଙ୍ଗରା ତାକୁ ଯା ଉଠା, ସେ ନହେଲେ ମରିଯିବ ଶଳା। କିସ ବେକାରିଆ ଲୋକଟା। ହଉ ମୁଁ ଯାଉଛି। ଯା। ବାଏ।
ओहो की टेंशन बे बाहरला ना बे बे लुंगरा आयतो आयतो आय तुझे से बाल्टी भीतर पसते की कोई लागे हैं हो छाड़ माछ धरलु ना ନାଇଁ ଗୋ କାକା ମାଛ ଧରି ହେଲାନି ସେଠି ନାହାନ୍ତି ମାଛ ଗେଣ୍ଡା ଧରିଛି गेंडा धरचु हो जा गेंडा का भाजी दे कि खाईदब बुझलु ହଉ ଗେଣ୍ଡା ପତଳା କରିଦେବି ये मस्ती अच्छा शला कहीदेनी बोली पशिगला बाल्टी भीतर भाउज जदि जानी थांते मते बहुत मारी थांते बाबा रे बाबा चलो चलो